ଆମର ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ଆମର ଆଉ କିଛି ନାହିଁ, ସ୍ଥାୟୀ ନିଯୁକ୍ତି ଆମକୁ ଦେଲେ ଆମେ ଖୁସିରେ ଏଇଠୁ ଚାଲିଯିବୁ। ସେତିକି ସେ ଆମ ପାଇଁ କରନ୍ତୁ, ଆମ ପିଲା ଛୁଆଙ୍କ ପାଇଁ ସେ କରନ୍ତୁ, ସେଇଟାକି ଆମେ ଚାହୁଁଛୁ। ଯେତିକି କଷ୍ଟ କରି ଆମେ କୋଭିଡ଼ ବେଳେ କାମ କରୁଛୁ, ସେତିକି କଷ୍ଟ ୟାଠୁ ଆଉ ବଳି ଯାଉଛି ଦିଦି। ପିଲାଙ୍କୁ ଥଣ୍ଡା କାକରରେ ଧରିକି ରାତିରେ ମଶା ମାରିକି ଶୋଇଲା ବେଳକୁ ମଶା ହେଉଛି, ମାସେ ହେଲାଣି ବାହାରେ ଛୁଆଙ୍କୁ ଧରିକି ରହିବାଟା କେତେ କଷ୍ଟ। ସେତିକି ସରକାର ଟିକେ ବୁଝୁନାହାନ୍ତି, ସରକାର ବୁଝନ୍ତୁ ଆମ କଥା ଟିକେ, ଆମର ସ୍ଥାୟୀ ନିଯୁକ୍ତି ଆମକୁ ପ୍ରଦାନ କରନ୍ତୁ, ଏତିକି ହିଁ ଆମର ଦାବି।